ପିଲାମାନେ ଆଜି ଆମେ ଦୀର୍ଘ ଉକାର ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। କରେ ଦୀର୍ଘ ଉକୁ, ଖରେ ଦୀର୍ଘ ଉଘୁ, ଗରେ ଦୀର୍ଘ ଉଗୁ, ଘରେ ଦୀର୍ଘ ଉଘୁ, ଚରେ ଦୀର୍ଘ ଉଚୁ, ଛରେ ଦୀର୍ଘ ଉଛୁ, ବର୍ଗେ ଜରେ ଦୀର୍ଘ ଉଜୁ, ଝରେ ଦୀର୍ଘ ଉଝୁ, ଟରେ ଦୀର୍ଘ ଉଟୁ, ଠରେ ଦୀର୍ଘ ଉଠୁ, ଡରେ ଦୀର୍ଘ ଉଡ଼ୁ, ଢରେ ଦୀର୍ଘ ଉଢ଼ୁ, ମଧ୍ୟଣରେ ଦୀର୍ଘ ଉଣୁ, ତରେ ଦୀର୍ଘ ଉତୁ, ଥରେ ଦୀର୍ଘ ଉଥୁ, ଦରେ ଦୀର୍ଘ ଉଦୁ, ଧରେ ଦୀର୍ଘ ଉଧୁ, ଦନ୍ତନରେ ଦୀର୍ଘ ଉନୁ, ପରେ ଦୀର୍ଘ ଉପୁ, ଫରେ ଦୀର୍ଘ ଉଫୁ, ବରେ ଦୀର୍ଘ ଉବୁ, ଭରେ ଦୀର୍ଘ ଉଭୁ, ମରେ ଦୀର୍ଘ ଉମୁ, ଅନ୍ତସ୍ଥ ଜରେ ଦୀର୍ଘ ଉଜୁ, ରରେ ଦୀର୍ଘ ଉରୁ, ରରେ ଦୀର୍ଘ ଉଳୁ, ବରେ ଦୀର୍ଘ ଉବୁ, ତାଲବେଶରେ ଦୀର୍ଘ ଉଷୁ, ମୂର୍ଦ୍ଧ୍ନସ୍ୱରେ ଦୀର୍ଘ ଉଷୁ, ଦନ୍ତ୍ୟସ୍ୱରେ ଦୀର୍ଘ ଉଷୁ, ହରେ ଦୀର୍ଘ ଉହୁ, କ୍ଷରେ ଦୀର୍ଘ ଉକ୍ଷୁ, ୟରେ ଦୀର୍ଘ ୟୁ, ଲରେ ଦୀର୍ଘ ଉଲୁ, କରେ ଦୀର୍ଘ କୁ ପ କୁ ପ, ଧରେ ଦୀର୍ଘ ଉଧୁ ପ ଧୁ ପ, ରରେ ଦୀର୍ଘ ଉରୁ ପ ରୁ ପ, ଦରେ ଦୀର୍ଘ ଉଦୁ ତ ଦୁ ତ, ଧରେ ଦୀର୍ଘ ଉଧୁ ଳରେ ହସଳି ଧୂଳି, ଅନ୍ତସ୍ଥ ଜରେ ଦୀର୍ଘ ଉଜୁ ଥ ଜୁ ଥ, ପରେ ଦୀର୍ଘ ଉପୁ ପରେ ଜରେ କାର୍ଯ୍ୟା ପୂଜା, ମରେ ଦୀର୍ଘ ଉମୁ ଳ ମୂଳ, ଧରେ ଦୀର୍ଘ ଉଧୁ ମ ଧୂମ, ତାଲବେଶରେ ଦୀର୍ଘ ଉଷୁ ଳ ଶୂଳ, ମରେ ଦୀର୍ଘ ଉମୁ କ ମୁ କ, ଭରେ ଦୀର୍ଘ ଉଭୁ ତ ଭୂତ, ଭରେ ଦୀର୍ଘ ଉଭୁ ମରେ ହର୍ଷଇମି ଭୂମି, କରେ ଦୀର୍ଘ କୁ ଳ କୁଳ, ମରେ ଦୀର୍ଘ ଉମୁ ମଧୁନସ୍ୱରେ ଆକାଶା ମୂଷା, ରରେ ଦୀର୍ଘ ଉରୁ ପରେ ଆକାର ପା ରୂପା, ଚରେ ଦୀର୍ଘ ଉଚୁ ଦନ୍ତେନ ଚୂନ, ତରେ ଦୀର୍ଘ ଉତୁ ଳରେ ଦୀର୍ଘ ଇଳି ତୁଳୀ, ମରେ ଦୀର୍ଘ ଉମୁ ମୁଦିନ ସରସେଷି କ ମୁଷି କ, ନରେ ଦୀର୍ଘ ଉନୁ ପରହସୁ ର ନୁପୁର ମ, ୟରେ ଦୀର୍ଘ ୟୁ ର ମୟୂର, ନରେ ଦୀର୍ଘ ଉନୁ ତ ନ ନୂତନ, ଭରେ ଦୀର୍ଘ ଉଭୁ ତ ଳ ଭୂତଳ, ଦନ୍ତେଶ୍ୱର ଦୀର୍ଘ ଉଷୁ ଚ ଦନ୍ତ ନରେ କାନା ସୂଚନା, ଅ ପ ରରେ ଦୀର୍ଘ ରୁ ପ ଅପରୂପ, ନରେ ହସେନୀ ରଡ଼ ଦୀର୍ଘ ରୁ ପ ମୁଧେଣ ନିରୂପଣ, ଅ ନରହର୍ଷ ନୁ କର ଦୀର୍ଘ କୁ ଳ ଅନୁକୂଳ, ଅଇଲାଣି ବିଲାଇ ମୂଷା ଜୀବ ପଳାଇ, ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିୟ ବନମାଳୀ,